ସମସ୍ତଙ୍କୁ ମୋର ନମସ୍କାର। ଆଇ ହୋପ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏଇଟା ସକାଳ 6ଟା କି 6:30ରେ ମୁଁ ଭିଡିଓ ଆରମ୍ଭ କରୁଛି। ଏଠି ମୁଁ ବଥୁଆ ଶାଗଟା ବାଛୁଥିଲି। କଣ ପାଇଁ କି ହଜବେଣ୍ଡ ନା ସେ ନେଇକି ଯାଆନ୍ତିନି ଲଞ୍ଚରେ, ସେ ଭାତ ଡାଲି ଏଗୁଡା ନେଇକି ଯିବାକୁ ପସନ୍ଦ କରନ୍ତିନି। ସେ ସବୁବେଳେ କହନ୍ତି ମତେ ପରଟା ରୁଟି ଏମିତି ଜିନିଷ ଦବ। ତ ମୁଁ ଭାବିଲି ହଉ ଠିକ ଅଛି, ଆଜି ଯଦି ପରଟା ରୁଟି ଦବା ଲୁଚେଇକି ତାଙ୍କୁ ଅଲଗା ଅଲଗା ଶାଗ ବି ଆମେ ଖୋଇବା କଥା। ତ ସେଥିପାଇଁ ମୁଁ ବଥୁଆ ଶାଗକୁ ଟିକେ ସିଝେଇ ଦେବି ଆଉ ଦହିରେ ତାକୁ ମିଶେଇକି ଗୋଟେ ରାଇତା ଟାଇପର କରିବି। ଆଉ ତା ସାଙ୍ଗରେ ମୁଁ କରିବି ଭାବୁଛି ବ୍ରୋକୋଲି ଆଉ ପନିରର ପରଟା। ସେଟା ପୁରା ହେଲ୍ଦି ବି ହବ ଆଉ ଭଲ ବି ଲାଗିବ ଖାଇବାକୁ। ସେଥିପାଇଁ ମୁଁ ଅଟା ଚକଟୁଥିଲି ପରଟା ପାଇଁ। ଏଟା ସେ ଟିଫିନ ନେଇକି ଯିବେ, ତା ସାଙ୍ଗରେ ମୁଁ ବି ସକାଳ ଜଳଖିଆରେ ଖାଇଦେବି। ସେଥିପାଇଁ ପରଟା ଆଉ ପରଟା ପାଇଁ ନା ଆପଣ ଟିକେ ବେଶୀ ଅଟା ଚକଟିବେ, ମାନେ 6ଟା ପରଟା ପାଇଁ ଆପଣ 10ଟା ରୁଟି ପାଇଁ ଯେତିକି ଅଟା ଚକଟନ୍ତି, ଏଠି 5ଟା 6ଟା ପରଟା ପାଇଁ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ଅଟାଟାକୁ ପୁରା ଚକଟିବାକୁ ପଡିବ। ଏଇଠି ମୁଁ ବ୍ରୋକୋଲିକୁ ନା ଟିକେ ଏମିତି ଗ୍ରାଇଣ୍ଡ କରିଦେଇଛି। ଆପଣ ପୁରା ପେଷ୍ଟ କରିବେନି ତାକୁ, ଜଷ୍ଟ ଏମିତି ଟିକେ ଖଦଡ ଖଦଡ ଥିବା କଥା ବ୍ରୋକୋଲି। ଆଉ ଯଦି ଘରେ ବ୍ରୋକୋଲି ନାହିଁ, ଆପଣ କୋବି ବି ନେଇପାରିବେ। କୋବିରେ ବି ବହୁତ ବଢିଆ ଲାଗେ। ମୁଁ କୋବିରେ ବି କରିକି ଦେଖିଛି, ସେଥିରେ ବି ବଢିଆ ଲାଗେ। ସବୁବେଳେ ତ ଘରେ ବ୍ରୋକୋଲି ନଥାଏ, ଯେବେ ଥାଏ କରିଦିଏ। ଆଉ ପନିରଟା ଆମେ ଏବେ ଦବାନି, ବ୍ରୋକୋଲିକୁ ଫାଷ୍ଟ ଟିକେ ଭାଜିବା। ସେଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ତାକୁ ପୁରା ଭଲ ଭାବରେ ଭାଜିବେ। ଆଉ ଏଥିରେ ମୁଁ ଟିକେ ପାଓ ଭାଜି ମସଲା ପକଉଛି, କିନ୍ତୁ କଣ ପାଇଁ ପାଓ ଭାଜି ମସଲାଟା ଆପଣ ପକେଇକି ଦେଖିବେ, ତା ଟେଷ୍ଟଟା ଆଉ ବଢିଆ ଲାଗେ। ତାକୁ ଭଲ ଭାବରେ ଭାଜିବା, ମାନେ କଞ୍ଚା କଞ୍ଚା ଥିବ କୋବିଟା ଜମା ଦେବେନି। କଣ ପାଇଁ କି ପନିରଟା ପଡିଲା ପରେ ଭଲରେ ଭାଜି ହବନି ଯାହା ପୂର୍ବରୁ ଆପଣ ଭାଜିବେ। ହଁ, ଆଉ ଆପଣ ନା ଏଥିରେ ପିଆଜ ରସୁଣ କେମିତି ଛୋଟ ଛୋଟ କରି କାଟିକି ପକେଇବେ। ମୁଁ ତ ଚପରରେ କରିଦେଇଥିଲି, ଆପଣଙ୍କ ପାଖେ ନାହିଁ ଯଦି ଆପଣ କାଟି ବି ପାରିବେ। ଆଉ ସେଟା ପଛରେ ପକେଇବେ, ପିଆଜଟା କେବେ ବି ଆଗରୁ ପକେଇବେନି। ସେଟା ଟିକେ ଭାଜି ହେଲା ପରେ ଆମେ ସେଥିରେ ପନିର ପକେଇବା। ପନିରକୁ ଆପଣ ହାତରେ ବି କରିପାରିବେ, ନହେଲେ ଗ୍ରେଟ୍ କରିକି ପୁରା ଛୋଟ ପୁରା ପନିର ପୁରା ପେଷ୍ଟ ହେଇଯିବା କଥା। ପୁରା ଦେଖୁଛନ୍ତି ନା, ପୁରା ଭଲ ଭାବରେ ପନିରଟା ପେଷ୍ଟ ହେଇଯାଇଥିବ। ଏମିତି ଖଦଡ ଖଦଡ ବଡ ବଡ ପିସ୍ ରଖିବେନି, ନହେଲେ ଆପଣଙ୍କୁ ପରଟା କଲା ବେଳକୁ ନା ବହୁତ ଅସୁବିଧା ହବ। ଏଇଟା ତାପରେ ମୁଁ ପରଟା କରିବା ଆରମ୍ଭ କରୁଛି। ଫାଷ୍ଟ ଦେଖୁଛନ୍ତି କେତେ ବଡ ବଡ ଗୁଳା ହେଇଛି। ଆମ ନର୍ମାଲ ପରଟା ଗୁଳାଠୁ ୟା ଗୁଳା ଗୁଡାକ ବହୁତ ବଡ ଥାଏ। ମୁଁ ଗୋଟେ ଏମିତି ଗୋଟେ ଅଲଗା ଜାଗାରେ ଅଟାଟା ରଖିଥାଏ ସବୁବେଳେ, ଯେମିତି କି ସୁବିଧା ହବ। ଆଉ ଏଇ ଯୋଉ ବ୍ଲୁ କଲର ମ୍ୟାଟଟା ଆପଣ ଦେଖୁଛନ୍ତି, ମୁଁ ଆଗରୁ ପେପର ପକେଇକି କରୁଥିଲି, କିନ୍ତୁ ପେପରରେ ଅସୁବିଧା ହଉଥିଲା। ଏ ବ୍ଲୁ ମ୍ୟାଟରେ ମତେ ବଢିଆ ଲାଗୁଛି। ଆଉ ଏଇଟା ନା ଗ୍ୟାସ ଷ୍ଟାଣ୍ଡରୁ ଜମା ଖସେନି। ବେଶୀ ଟଙ୍କା ନୁହଁ, ମୁଁ ଏଇଟା ବହୁତ କମ ଟଙ୍କାରେ କିଣିଛି। ତାପରେ ରୁଟି ଗୋଟେ ବେଲିକି ତାପରେ ସେଥିରେ ସବୁ ଯାହା ଆମର ବ୍ରୋକୋଲି ଆଉ ପନିର ଯୋଉ ପେଷ୍ଟଟା ଥିଲା ତାକୁ ମୁଁ ଦେଇଦେଲି। ଆଉ ମୁଁ ଏମିତି 4 କୋଟିଆ କରି କରେ। ଯଦି ଆପଣଙ୍କୁ ଏମିତି ଗୋଲ ପରଟା କଲେ ଆପଣଙ୍କର ବାହାରି ଯାଉଛି ମସଲା ଗୁଡାକ, ଆପଣ ପରଟା କରିପାରୁନାହାନ୍ତି, ତାପରେ ଆପଣ ବି ଏମିତି 4 କୋଟିଆ କରିକି କରନ୍ତୁ, ଆପଣଙ୍କୁ ଏତେ ସୁବିଧା ହବ ନା। ମୁଁ ବି ଆଗରୁ ଜମା କରିପାରୁନଥିଲି। ଯେତେବେଳେ ପରଟା କରେ ମୋର ସବୁ ବେଲନା ପେଡି କାଠି ସବୁ କିଛି ପୁରା ଅସନା ହେଇଯିବ, ସବୁ ଜିନିଷ ଏପଟ ସେପଟ ହିଁ ବାହାରିଯିବ। କିନ୍ତୁ ଯେବେଠୁ ମୁଁ ମାନେ 4 କୋଣିଆ ପରଟା କରିବା ଷ୍ଟାର୍ଟ କରିଛି, ମାନେ ମତେ ଆପଣ ଯେତେବେଳେ ବି ପରଟା କରିବାକୁ କୁହନ୍ତୁ, ମୁଁ ସବୁବେଳେ ରେଡି। ପୁରା ଏତେ ସହଜ ଲାଗେ ମତେ। ପରଟାଟା ମୁଁ ସବୁବେଳେ ଲୁହା ତାୱା ଉପରେ କରେ। ଲୁହା ତାୱା ଉପରେ ସତରେ ମାନେ ଆପଣ ଗରମ ଗରମ ପରଟା ସେକିବେ, ତାର ଗୋଟେ ଅଲଗା ହିଁ ମଜା। ମାନେ ରସ ତାୱା, ମାନେ ଯୋଉ ଆଲୁମିନିୟମ ତାୱା ନଥାଏ, ଆଲୁମିନିୟମ ତାୱା ୟୁଜ କରିବାଟା ଟିକେ କମ କରିଦିଅନ୍ତୁ ଯଦି କରୁଛନ୍ତି, କାହିଁକି ସେଟା ଦେହ ପାଇଁ ଭଲ ନୁହଁ। ଏଇଠି ମୁଁ ତେଲ ଦେଇକି ସେକୁଛି। ଆପଣଙ୍କ ଘରେ ଆପଣ ଯଦି ଚାହାନ୍ତି ଘିଅରେ ବି ସେକି ପାରିବେ। କାହିଁକି ମୁଁ ଏତେ ଘିଅ ଖାଏନି, ଚେଷ୍ଟା ତ କରୁଛି ଖାଇବା ପାଇଁ, କିନ୍ତୁ ମାନେ ଖାଇ ହିଁ ପାରୁନି। ମତେ କେମିତି ଘିଅର ବାସ୍ନାଟା ଏତେ ଭଲ ଲାଗେନି। ମୁଁ ଜାଣିଛି ଆପଣ ମାନେ ମତେ ଗାଳି ଦେବେ କି ଇଏ କଣ ଘିଅ ଖାଉନି। ଆମ ଆମ ଓଡିଆ ଲୋକମାନେ ତ ଘିଅ ଖାଆନ୍ତି। ତାପରେ ଏଇଟା ମୁଁ ଟିଫିନରେ ରଖିଦେଲି ହଜବେଣ୍ଡଙ୍କର। ଗୋଟେ ଗୋଟେ କରିକି ଏମିତି ପରଟା ହେଇକି ପୁରା ଟିଫିନ ତାଙ୍କ ରେଡି ହେଇଥିଲା। ସେ ବେଶୀ ନିଅନ୍ତିନି, 3ଟା ପରଟା ନେଇକି ଯାଆନ୍ତି। ଆଉ ତ ମୁଁ ସେଥିପାଇଁ ଭାବେ କି ମାନେ ଯେତେ ହେଲ୍ଦି ହେଇପାରିବ ସେତେ ହେଲ୍ଦି କରିକି ଦେବି। ସେଥିପାଇଁ ବ୍ରୋକୋଲି ପନିର ବି ରହିଲା ଏଥିରେ। ତା ସାଙ୍ଗରେ ଏଇଟା ମୁଁ ଶାଗକୁ ବି ଦେଖନ୍ତୁ, ଏଇଟା ସିଝେଇ ଦେଇଥିଲି ମୁଁ ଶାଗଟାକୁ ଟିକେ। ତାପରେ ସେଇଟାକୁ ନା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ଆପଣ ନିଶ୍ଚିତ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। କଣ କି ଶାଗରେ ଏମିତି କଞ୍ଚା ଶାଗରେ ସେଟା ଦହିଟା ପଡିଲେ ଭଲ ଲାଗିବନି, ଯେତେ ସିଝିଥିଲେ ବି ଭଲ ଲାଗିବନି। ସେଥିପାଇଁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ସେଇଟାକୁ ଆମେ ଗୋଟେ ମାନେ ସେ ଗିନାରେ ଆମର ବାହାର କରିଦବା।
एबे सेथिरे पकेबा आमे दही मु पूरा ठीक मापटा जानिछि मोर टिके भी बेसी हुएनी आपण जदि घरे बेसी लोक खाइबे तापले आपण साग भी टिके बेसी नेबे मु केवल जनक पई करूछि कमे मते पूरा दही खाइबाटा मना कराइछि आजमारे आयुर्वेदिक औषधटा खाउछि आपण मन तो जानिथिबे तो सेतिबे मते दहीटा पूरा मना सेतिबे मु खाली हस्बैंड को पई ही करूछि ताको भल्ल भाबरे पूरा मिसेइबे एमती न अधा जगह साग थिबो अधा जगह दही थिबो नै पूरा भल्ल भाबरे मिसेइला परे एथिरे आमे गोटे छुंकटे भी दबा से छुंकरे बेसी किछि नै सुखिला लंका जीरा आ टिके सोरिष पकेकी छुंक पकेबे कि सांगे सांग सेटा को मिसेइ देबे जेमती छुंकर बास्नाटा भी रहिबो आ एबे एटाको आमे टिफिन रे भरिबा टिफिन टा देखिए आपने केमिति मु पूरा परफेक्ट मापरे भरिबे आपन माने भाबुतबे बेसी हे जिवो टिफिन रे जागा होनी किंतु पूरा परफेक्ट सेईटा पूरा पूरा स्पेशलिटी आउ देखिले तो पूरा पोछा पोछ होइके सबु दही सरीगला टिके भी दही रहिलानी एटा मो काच टिफिन रे दउची दहीटा को आ परटाटा मो स्टील टिफिन रे ही देइतिली आपण जोउथिरे भी देई परिबे एमती किछि नै खाली काच ही दरकार बोली तापरे मु लंच बॉक्स रे भरी देली तांकर टिफिन सबु आ गोटे चामच टेबु मु जेमती हेले दिए कमे कि दही दउची तो चामच टा न देले से केमिति खाइबा हाथ रे तो दही खाइ परिबिनी सेति पय चामच टा तो पूरा निश्चित भाबरे रेडी हेई गला पूरा सकाळ सकाळ टिफिन आ एबे हेइतबो टाइम केतेटा हेइतिला केजानी सेई 7:30 सुधा सबु हेई जाई थाए काम तापरे मु टिके बाहर को आसी कि देखिली काली राती रे एठी ना वर्षा बहुत जोर हेइतिला किंतु एबे तो लागुची पागटा टिके भल्ल हबो बोली कमे कि माने एते खरा तो होउनी किंतु देखंतु आपण तळको देखिले जानि परिबे केमती ओद्दा हेइ जाइछे सब आडे कुहुडी पडले भी एठी एमती ओद्दा हेइ जाय किंतु काली बहुत वर्षा आइछि किंतु लागुची कि आज पागटा भल्ल हेइ पारे तापरे मु गाधेई पाधेई पडली कि मुहटा पूरा फाटी जाउची एते शीत होउची जे देखुनानी मो स्वेटरटा मते एमती ढिला ढिला स्वेटर पिंदिया को घरे बढ़िया लागे पूरा कंफर्टेबल भी लगे एटा मो मुहरे टिके क्रीम लगे दोछि नले मुहटा फाटी जाउछो माने मुहटा फाटी गले केमते ओटे लागेनी मो तो पोडुछि केबे केबे मु जो दिन मॉइस्चराइजर लगेबा को भूली जाउछि मो मुहटा पोडे टिके टिके एटा तापरे मो खाइबा टाइम हे जेतिला तो हस्बैंड जो नेई कि जाइतिले ब्रोकोली पनीर पराठा आ मु एटा मो पई चटनी कली कमे कि मु तो खाइबिनी दही सेति पई मु एटा खाउछे गरम गरम ब्रोकोली आ पनीर रा पराठा आपण माने भी करन एटा बढ़िया लागे ब्रोकोली न पके के आपण जे फूलकोबी भी पके परबे सेटा भी बढ़िया लागे आ तार संगे दे देखो पराठा कते बढ़िया आइचे और तार संगे को टमाटो धनिया पत्र चटनी सकाळ खाइबाटा पूरा जमी गला कहूनथिली आज पागटा टिके भल हबो बोली लागुची मोर ए घर पोछाटा ना सब एते दिन 2 दिन हेलानी एक्चुअली वर्षा होतला सेति पय जम्मा सुकु नथिला आज सेति पय म एटा को खरा आड को मुह करी के टिके सुखै दउची खरा होची माने पूरा सुखी जीव एगुडा टिके एमती रही गले टिके गंध हुएनी सेति पय मु ताको एटा धोई देली भल भाबरे पोछाटा को आ टिके खरा आड को मुह करी सुखै देली खरा होउची माने लुगा तो जेमिति हेले कच्चा हबो सेति पय मु वाशिंग मशीन खोलिली आ गोटे परे गोटे लुगा सब पकेई चाली कमे कि 2 दिन हेलानी वर्षा होतला त लुगा पटा कि जे काचू भी नथिले मु भाबुतिली टिके खरा हो पागटा टिके भल्लो हेले काचिले कोने कि खरा रे सुखी जीवो आ घर भितरे आपण केते सुखेइबे शीत दिने कहले आ घरटा भी पूरा घर भितरे कोउटी को बसिबे आ जागा मिलेनी खाली चारियाड लुगामय देखुचनी केते बढ़िया खरा होची केही विश्वास भी करिवेनी कि काली काली एते 2 दिन हेलानी एते वर्षा होतला 2 दिन जा हो ऊपर वाला रे एटा ही दया तापर एटा खरा वाला खाइया समय हेई जेतिला आ खरा वाला खाइबरे मु गरम गरम भात अमृत भंडा बुट डाली तरकारी गोटा अंडा आमलेट आ लेंबू आ लंका नेइची आ ता संगे काकुडी लेंबूटा पूरा बढ़िया भाबरे चिपुड़ देबा कमे कि काकुडी संगे जेतेबे माने लेंबू आ लंका को आपण बढ़िया भाबरे दरी देबे मो लंकाटा देखिले केमती उडी गला मु भी पूरा आश्चर्य गेले एटा करे एमती
ଉଡ଼ିଗଲା। ତ ତାପରେ ତାକୁ ମୁଁ ଭଲ ଭାବରେ ପୁରା ଚକଟି ଦେଲି। କଣ ପାଇଁ କାକୁଡ଼ି ସାଙ୍ଗେ ଯେତେବେଳେ ଏଇଟାକୁ ଲଗେଇକି ଖାଇବେ ବଢ଼ିଆ ଲାଗେ। କିନ୍ତୁ ଆଜି ନା ମୋ ଭାଗ୍ୟଟା କଣ ଥିଲା କେଜାଣି କାକୁଡ଼ି ସବୁତକ ପୁରା ପିତା। ମୁଁ ଯେତେବେଳେ ଖାଇଲି ଏବେ ମୁଁ ରେକର୍ଡ କରିଛି କି ନାଇଁ ମୁଁ ଜାଣିନି, କିନ୍ତୁ ସବୁ କାକୁଡ଼ି ଗୁଡ଼ାକ ମୋର ପୁରା ପିତା ଥିଲା। ମତେ ପୁରା କଲରା ଖାଇଲା ଭଳିଆ ଲାଗିଛି ସତରେ। କିନ୍ତୁ ବାକି ତରକାରୀ ଭାତ ସବୁ ବଢ଼ିଆ ଲାଗୁଥିଲା। ମାନେ ବୁଟ ଡାଲି ତରକାରୀଟା ତ ବଢ଼ିଆ ଲାଗେ। ମସଲା ଦେଇକି ଯୋଉ ବୁଟ ଡାଲି ଅମୃତଭଣ୍ଡା ତରକାରୀଟା ଆମେ କରନ୍ତି ସେଟା ଭଲ ଲାଗେନି? କାହା କାହାକୁ ଭଲ ଲାଗେ ମତେ ଟିକେ କମେଣ୍ଟ ସେକ୍ସନରେ କହିଲେ। ସ୍ୱାମୀ କେଜାଣି କେମିତି ଖରାବେଳେ ଭାତ ନ ଖାଇକି ରହିଯାନ୍ତି। ମୋର ତ ଭାତଟା ମତେ ବହୁତ ଭଲ ଲାଗେ, କିନ୍ତୁ ତାଙ୍କ ପାଇଁ କେବେ କେବେ ମୁଁ ବି ଖରାବେଳେ ରୁଟି ଖାଇଦିଏ। କଣ ପାଇଁ କି ଏକା ପାଇଁ କେବେ କେବେ ଭାତ କରିବାକୁ ଇଚ୍ଛା ବି ହୁଏନି। ଏପଟେ ମୋର ୱାସିଂ ମେସିନର ଲୁଗାପଟା ପୁରା ବଢ଼ିଆ ଭାବରେ ପୁରା କାଚି ବି ହେଇଯାଇଛି, ଆଉ ଶୁଖି ବି ମାନେ ଅଧା ଶୁଖି ଯାଇଛି। ଆଉ ବାକି ଯାହା ରହିଲା ମୁଁ ତାକୁ ସବୁ ଖରାରେ ଶୁଖେଇ ଦଉଛି। ଖରାରେ ଶୁଖିଗଲେ ମାନେ ଜଲ୍ଦି ବି ଶୁଖିଯିବ। କଣ ପାଇଁ କି ୱାସିଂ ମେସିନରେ କଚା ହେଇଛି ଶୁଖି ଯାଇଛି ତ ଜଲ୍ଦି ଖରାରେ ଶୁଖି ବି ଯିବ। ମୁଁ ମେଥି ଶାଗ ଆଉ ପାଳଙ୍ଗ ଶାଗକୁ ବି ବାଛି କରି ରଖିଦେଇଛି, ଯେମିତିକି ଯେତେବେଳେ ବି ଦରକାର ହବ ୟୁଜ୍ ହେଇପାରିବ। ପୁଣି ରାତି ଖାଇବା ସମୟ ହେଇଯାଇଥିଲା। ରାତି ଖାଇବାରେ ଆମେ ଖାଇଲୁ ସେଇ ବୁଟ ଡାଲି ଅମୃତଭଣ୍ଡା ତରକାରୀ, ଆଉ କିଛି ରୋଷେଇ କରିନଥିଲୁ। ଆଉ ବଥୁଆ ଶାଗର ପରଟା ଦେଖୁଛନ୍ତି କେତେ ସଫ୍ଟ ହେଇଛି। ଆପଣ ଶାଗକୁ ଯେମିତି ମୁଁ ସକାଳେ ସିଝେଇଥିଲି ସେମିତି ଶାଗକୁ ସିଝେଇକି ଅଟାରେ ଚକଟିକି ପରଟାଟା କଲି। ପୁରା ନରମ ନରମ ପରଟା, ଆଉ ଖାଇବାକୁ ପୁରା ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଯଦି ଘରକୁ ତ ଆମ ଓଡ଼ିଶାରେ ତ ବଥୁଆ ଶାଗ ମିଳେ, ଆପଣ କରିକି ଦେଖନ୍ତୁ ଏତେ ଟେଷ୍ଟି ଲାଗିବ ନା। ଆପଣ ଏ ଜାଗାରେ ପାଳଙ୍ଗ ଶାଗକୁ ବି ସିଝେଇକି ପକେଇ ପାରିବେ, ଦେହ ପାଇଁ ବି ଭଲ ଆଉ ତା ସାଙ୍ଗରେ ଖାଇବାକୁ ବି ବଢ଼ିଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ କରୁନାହାନ୍ତି। ଆପଣମାନେ ସପୋର୍ଟ ନ କଲେ କେମିତି ହବ? ଠିକ ଅଛି ତାହେଲେ ଆଜି ପାଇଁ ଏତିକି। ଦେଖାହବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।